ପିଲାମାନେ, ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ, କିଭଳି ଲାମାର୍କ ତତ୍ତ୍ୱ ଆଉ ଅଗଷ୍ଟ ବୁସମାନଙ୍କ ତତ୍ତ୍ୱ। ତାହେଲେ ଆଜି ଆମେ ଦେଖିବା ଆଉ ଜଣେ ଜୀବବିଜ୍ଞାନୀଙ୍କର ତତ୍ତ୍ୱ। ତାଙ୍କର ନାଁ ହେଲା Charles Robert Darwin. Charles Robert Darwin. Charles Robert Darwin, ଡାରୱିନଙ୍କର ତତ୍ତ୍ୱ ଆମେ ପଢ଼ିବା। ତ ସିଏ କୋଉଠି ଜନ୍ମ ହୋଇଥିଲେ ନା ଇଂଲଣ୍ଡରେ, ଏକ ମଧ୍ୟବିତ୍ତ ପରିବାରରେ ସେ ଜନ୍ମ ହୋଇଥିଲେ। ସେ 1859 ଖ୍ରୀଷ୍ଟାବ୍ଦରେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ଥିଲା The Origin of Species. The Origin of Species. ତ ଅରିଜିନ୍ ଅଫ୍ ସ୍ପେସିସ୍ ମାନେ କ'ଣ? ଜୀବର ସୃଷ୍ଟି ସମ୍ବନ୍ଧରେ, ନୂତନ ଜାତିର ଜୀବର ସୃଷ୍ଟି ସମ୍ବନ୍ଧରେ ସେ ଏଇ ପୁସ୍ତକଟିରେ ଲିପିବଦ୍ଧ କରିଥିଲେ। ଜୀବମାନଙ୍କର ସୃଷ୍ଟି, ଜୀବର ସୃଷ୍ଟି ଉପରେ ସେ ଏକ ପୁସ୍ତକ ରଚନା କରିଥିଲେ। ତ ଜୀବର ସୃଷ୍ଟି ସେ ଦୁଇଟି କାରଣରୁ ହୁଏ ବୋଲି କହିଥିଲେ। କ'ଣ କ'ଣ ସେ ଦୁଇଟି କାରଣ ନା ଗୋଟିଏ ହେଲା ଜୀବନ ସଂଗ୍ରାମ, ଆଉ ଗୋଟିଏ ହେଲା ପ୍ରାକୃତିକ ଉଦ୍ବରଣ। ପ୍ରାକୃତିକ ଉଦ୍ବରଣ। ଜୀବନ ସଂଗ୍ରାମ ଆଉ ପ୍ରାକୃତିକ ଉଦ୍ବରଣ। ତ ଯଦି ଆମେ ଗୋଟେ ଏକ୍ସାମ୍ପଲ ଦେଖିବା, ଏଇ ପୃଥିବୀରେ ଅନେକ ପ୍ରକାରର ଜୀବ ଅଛନ୍ତି। ଯଦି ମାଛ କଥା ମୁଁ ଲକ୍ଷ୍ୟ କରିବି, ମାଛ ଏକାଥରକେ ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ, ପୋଖରୀ ପାଣିରେ ଆମେ ଦେଖିଛେ। ତ ସବୁ ଅଣ୍ଡା ଗୁଡ଼ିକ ଯଦି ବଞ୍ଚି ରୁହନ୍ତେ ତାହେଲେ, ବା ସବୁଥିରୁ ଯଦି ମାଛ ସୃଷ୍ଟି ହୁଅନ୍ତା, ତାହେଲେ ପୋଖରୀ, ନଦୀ, ହ୍ରଦ, ସମୁଦ୍ର ସବୁ ମାଛରେ ଫୁଲ୍ ହେଇଯାନ୍ତା। କିନ୍ତୁ ସେଭଳି ହେଉଛି କି? ସେଭଳି ହେଉନି। ହୁଏତ କିଛି ଅଣ୍ଡା ନଷ୍ଟ ହେଇଯାଉଛନ୍ତି, କିଛି ଅଣ୍ଡାରୁ ମାଛ ସୃଷ୍ଟି ହେଉଛନ୍ତି ଏବଂ ସେ ମାଛମାନଙ୍କ ମଧ୍ୟରୁ କିଛି ମଧ୍ୟ ମରିଯାଉଛନ୍ତି, କିଛି ମାଛ ବଞ୍ଚୁଛନ୍ତି। କିଛି ମାଛଙ୍କ ମଧ୍ୟରୁ କ'ଣ ହେଉଛି ନା କିଛି ପ୍ରଜନନକ୍ଷମ ହରାଇଥାନ୍ତି, ଆଉ କିଛି ପ୍ରଜନନକ୍ଷମ ହୁଅନ୍ତି, ଯେଉଁଥିପାଇଁ କି ଜୀବ ଜଗତରେ ଜୀବମାନଙ୍କର ସଂଖ୍ୟା ସୀମିତ ଅଛି। ନହେଲେ ଏତେ ଜୀବ ହୋଇଯାଆନ୍ତେ ଯେ ପ୍ରକୃତି ମଧ୍ୟରେ ଆଉ କୌଣସି ଭୌତିକ ପଦାର୍ଥ ରୁହନ୍ତା ନାହିଁ। ତ ଏଟାକୁ କିଏ କଣ୍ଟ୍ରୋଲ କରୁଛି, କିଏ ନିୟନ୍ତ୍ରଣ କରୁଛି ନା ପ୍ରକୃତି ନିୟନ୍ତ୍ରଣ କରୁଛି। ତ ଏହି ବିଷୟରେ ସେ ଦେଖିଲେ। ସେ ଦୁଇଟା ଜିନିଷ ଉପରେ ଧ୍ୟାନ ଦେଲେ, ଗୋଟେ ହେଲା ଜୀବନ ସଂଗ୍ରାମ, ଗୋଟେ ହେଲା ପ୍ରାକୃତିକ ଉଦ୍ବରଣ। ତ ଜୀବନ ସଂଗ୍ରାମ କ'ଣ ସେ କହିଲେ ନା ପ୍ରତ୍ୟେକଟି ଜୀବ ତାର ଖାଦ୍ୟ, ତାର ବାସସ୍ଥାନ ଏବଂ ଉତ୍ତମ ସଙ୍ଗିନୀ ପାଇଁ ସର୍ବଦା କଠିନ ପରିଶ୍ରମ କରିଥାଏ। ଖାଦ୍ୟ ପାଇଁ, ବାସସ୍ଥାନ ପାଇଁ ଏବଂ ଉତ୍ତମ ସଙ୍ଗିନୀଟିଏ ପାଇବା ପାଇଁ ସେ କଠୋର ପରିଶ୍ରମ କରିଥାଏ ଏବଂ ସେଥିରେ ସେ ଯଦି ସଫଳ ହେଇଯାଏ, ତାହେଲେ ଜୀବନ ସଂଗ୍ରାମରେ ସିଏ ଜିତିଯାଏ ଏବଂ ଜୀବନ ଧରି ରଖିପାରେ, ଏଇ ପୃଥିବୀରେ ସେ ବଞ୍ଚି ରହିପାରେ। ନେକ୍ସଟ ଦେଖିବା କ'ଣ ନା ପ୍ରାକୃତିକ ଉଦ୍ବରଣ। କ'ଣ ପ୍ରାକୃତିକ ଉଦ୍ବରଣ ବା ଚୟନ? ପ୍ରତ୍ୟେକ ଜୀବ ପ୍ରକୃତିରେ ବଞ୍ଚିଛନ୍ତି, ପରିବେଶରେ ବଞ୍ଚିଛନ୍ତି। ତ ପରିବେଶରେ ବଞ୍ଚିବା ପାଇଁ ହେଲେ କ'ଣ ନା ଆମକୁ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। ପରିବେଶ ଆମ ସହିତ ଖାପ ଖୁଆଇ ଚଳିବ ନାହିଁ। ଏବେ ଦେଖ, କରୋନା ସମସ୍ୟା ଚାଲିଛି, କରୋନା ଭାଇରସ କୋଭିଡ-19 ଆସିଛି। ତ ସିଏ କ'ଣ, ସିଏ ଆମ ସହିତ ଆଡଜଷ୍ଟ କରୁଛି କି? ଆମେ ତାଠାରୁ ବଞ୍ଚିବା ପାଇଁ, ତା ସହିତ ଆଡଜଷ୍ଟ କରିବା ପାଇଁ ଆମେ କ'ଣ କରୁଛେ? ସାନିଟାଇଜର ୟୁଜ୍ କରୁଛେ ବା ମାସ୍କ ପିନ୍ଧୁଛେ। କିନ୍ତୁ ସିଏ ଆମ ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବ ନା। ଆମେ କେମିତି ତା ସହିତ ଆଡଜଷ୍ଟ ହବା, ଆମେ କେମିତି ଇମ୍ୟୁନିଟି ପାୱାରକୁ ବଢ଼େଇବା, ଆମେ ସେଥିପାଇଁ ଚେଷ୍ଟା କରୁଛେ। ଖରା ହେଉଛି, ତ ଖରା ଆମକୁ, ଖରାଟା କଷ୍ଟ ଦେବ ବୋଲି ଖରା ଚିନ୍ତା କରୁଛି କି? ସୂର୍ଯ୍ୟ ଚିନ୍ତା କରୁଛନ୍ତି କି? ନାହିଁ। ଆମେ ଖରାରୁ ବଞ୍ଚିବା ପାଇଁ ଆମେ ହୁଏତ ଶୀତଳୀକରଣ ଯନ୍ତ୍ର ବ୍ୟବହାର କରୁଛେ, ରେଫ୍ରିଜରେଟର ବ୍ୟବହାର କରୁଛେ, ଏମିତି ନାନା ପ୍ରକାର ଉପାୟ, ଫ୍ୟାନ୍ ବ୍ୟବହାର କରୁଛେ, କୁଲର ବ୍ୟବହାର କରୁଛେ। ଆମେ ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରୁଛେ, କିନ୍ତୁ ପ୍ରକୃତି ସେଥିପାଇଁ ସାଲିସ କରିବ ନାହିଁ। ତେଣୁ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ପରିବେଶରେ ନିଜକୁ ପରିବେଶ ସହିତ, ପ୍ରକୃତି ସହିତ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। ଯେଉଁମାନେ ଖାପ ଖୁଆଇ ଚଳି ପାରିଲେ, ଯିଏ ପ୍ରକୃତି ସହିତ ଖାପ ଖୁଆଇ ପାରିଲା, ସିଏ ଜୀବ ଜଗତରେ ବଞ୍ଚି ରହିବ, ପ୍ରକୃତି ତାକୁ ଚୟନ କରିବ। ଯଦି ଆମେ ଖାପ ଖୁଆଇ ଚଳି ପାରିଲେନି, ତାହେଲେ ଆମେ କ'ଣ ହବା? ମରିବା, ମୃତ୍ୟୁବରଣ କରିବା। ତେଣୁ ପ୍ରକୃତି ଆମକୁ କ'ଣ କରିବ ନା କାନ୍ଦିବ କି ନା ସିଏ ଆମକୁ ପାଶୋରି ଦବ, ଆମକୁ ଭୁଲି ଯିବ। ସିଏ ଆଉ ଚିନ୍ତା କରିବନି ଯେ ଏଭଳି ଜୀବମାନେ ଥିଲେ ବୋଲି। ତେଣୁ ପ୍ରକୃତି ଯାହାକୁ ଚୟନ କଲା ବା ପ୍ରକୃତି ସହିତ ଡାଇନୋସର ବିଶାଳକାୟ ଜୀବ ଥିଲା। କେତେବେଳେ ନା 230 କୋଟି ବର୍ଷ ପୂର୍ବେ ମେସୋଜୋଇକ ଯୁଗରେ ଆମର ବିରାଟକାୟ, ବିଶାଳକାୟ ଡାଇନୋସର ଥିଲା। ସେମାନଙ୍କର ରକ୍ତ କ'ଣ? ଶୀତଳ ରକ୍ତ ବିଶିଷ୍ଟ ବୋଲି ଆମେ ତାଙ୍କୁ କହୁଛେ। କିନ୍ତୁ ଏମିତି ଏକ ସମୟ ଆସିଲା, ତୁଷାରପାତ ହେଲା, ବରଫପାତ ହେଲା, ଯାହାଦ୍ୱାରା କି ସେମାନେ ପରିବେଶରେ ଖାପ ଖୁଆଇ ଚଳିପାରିଲେ ନାହିଁ। ତେଣୁ କ'ଣ ହେଲେ? ପୃଥିବୀରୁ ସମ୍ପୂର୍ଣ୍ଣ ରୂପେ ଏତେ ବଡ଼ ଜୀବ କିନ୍ତୁ କ'ଣ ହେଇଗଲା ନା ଅପସରିଗଲା, ଧ୍ୱଂସ ପାଇଗଲା। ଆମେ ଆଉ ତାକୁ ଆଉ ଦେଖିବାକୁ ପାଉନା। କିନ୍ତୁ ସରୀସୃପ ମାନେ, ଛୋଟ ଛୋଟ ସରୀସୃପ, ସେମାନେ କିନ୍ତୁ ଅନ୍ୟାନ୍ୟ ସରୀସୃପ ମାନେ ବଞ୍ଚିଗଲେ। ଆଉ କୋଉମାନେ ବଞ୍ଚିଗଲେ ନା ଉଷ୍ମ ରକ୍ତଧାରୀ ବିହଙ୍ଗ ମାନେ ବଞ୍ଚିଗଲେ। ସେଇ ତୁଷାରପାତ ସମୟରେ ବିହଙ୍ଗ ମାନେ ବି ଥିଲେ, ସରୀସୃପ ଥିଲେ, ଡାଇନୋସର ବି ଥିଲେ। କିନ୍ତୁ ଡାଇନୋସର ସମ୍ପୂର୍ଣ୍ଣ କ'ଣ ହେଇଗଲା? ବିଲୋପ ହେଇଗଲା, ବିଲୁପ୍ତ ହେଇଗଲା। କିନ୍ତୁ ସରୀସୃପ ମାନେ ବଞ୍ଚି ରହିଲେ ଏବଂ ବିହଙ୍ଗ ମାନେ ବଞ୍ଚି ରହିଲେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଆମକୁ ପ୍ରକୃତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ, ଯୋଉଟାକି ଆମର ଚାର୍ଲସ ରବର୍ଟ ଡାରୱିନ୍ ତାଙ୍କର ଦ ଓରିଜିନ୍ ଅଫ୍ ସ୍ପେସିସ୍